ଜଗନ୍ନାଥ ଜଗନ୍ନାଥ ମୋର ଏତିକି ଗୁହାରି ପ୍ରଭୁ, ମୋ ରାଜ୍ୟର ସମସ୍ତ ଜନ ପ୍ରଜାଙ୍କୁ କୁଶଳରେ ରଖୁଥାଏ ଚକ୍ରଧର। ହଁ ମହାରାଜ, ମୁଁ ନୃସିଂହଗଡ଼ର ରାଜା ସୂର୍ଯ୍ୟ ପ୍ରତାପ। ହଁ ମହାରାଜ, ମୋ ରାଜ୍ୟର ଏହି ଅପରୂପ ସୌନ୍ଦର୍ଯ୍ୟ ପରିବେଶରେ ଆଜି ମୋ ମନଟା ପ୍ରଫୁଲ୍ଲିତ ହୋଇ ଉଠୁଛି। ମହାରାଜ ନୃସିଂହଗଡ଼ ରାଜା ସୂର୍ଯ୍ୟ ପ୍ରତାପ ପ୍ରଫୁଲ୍ଲ ମନେ ଗମନ୍ତି ଧୀର ଚକ୍ରଧର। ହଁ ମହାରାଜ, ମୋ ରାଜ୍ୟର ସମସ୍ତ ଜନ ପ୍ରଜା କୁଶଳରେ ଅଛନ୍ତି। ମୋ ଶାସନରେ କୌଣସି ସମସ୍ୟା ରହିନି ତ ମହାରାଜ? ତମେ ସତ କହୁଛ ମହାମନ୍ତ୍ରୀ? ତୁମ ମୁହଁରୁ ଏଇ ଖବର ଶୁଣିବା ପରେ ମୋତେ ବହୁତ ଖୁସି ଅନୁଭବ ହେଉଛି। ନିଶ୍ଚୟ ମହାରାଜ, ମୁଁ ତୁମକୁ ଗୋଟେ ଖୁସି ଖବର ଜାଣିବାକୁ ଚାହୁଁଛି। ଶୁଣ ମହାମନ୍ତ୍ରୀ, ଉଜ୍ଜଳ ଆହେ ମନ୍ତ୍ରୀ ବର ଆସିବ ବସୁରା ରଥସାର ଆସିବ ପ୍ରସାଦ କର ହେ ସତୀ ସତୁରୀ କରି ଖବର ଚାଷୀ ଛତି ନୃସିଂହରାଜ ଜଣାଏ ଶୁଭ ସମାଚାର ଦୂରାତର ହେବ ମୋ ମନ ଜୟ ଆସିବା।